ମୋ ନାଁ ବିପିନ ବାରିକ, ଆମର ସୂତନ। ଏ ସଂସ୍ଥା ନା Human Welfare Credit and Thrift Cooperative Society. ଇଏ registered under the Ministry of Agriculture, Government of India. ଇଏ ସଂସ୍ଥା ଆଜ୍ଞା ଆମେ କହିପାରିବୁନି କେତେ ବର୍ଷର ସଂସ୍ଥା, କିନ୍ତୁ ଇଏ ଆମକୁ ଏଇ ପାସବୁକ୍ ଦେଇଥିଲେ। ଏଇ ପାସବୁକ୍ ମାଧ୍ୟମରେ ଆମକୁ କହିଥିଲେ ଜମା କରିବା ପାଇଁ, ଆଉ ଏଇ ଜାଗାରେ ଡିପୋଜିଟ୍ କରିଥିଲେ। ଆମେ ହେଉଛି ନା ବର୍ତ୍ତମାନ ଯଦି ଗୋଟେ ଲୋକ ଆର୍ ଡି ଆମକୁ ସେ ବୁଝେଇଥିଲେ, ମ୍ୟାନେଜର ଆମକୁ ବୁଝେଇବା କଥା, ଗୋଟେ ଆର୍ ଡି ଯଦି ଆମେ କରୁଛେ 1000 ଟଙ୍କା ଲେଖା, ତାହେଲେ 1000 ଟଙ୍କା ଆର୍ ଡି ଯଦି ଡିପୋଜିଟ୍ କରୁଛେ 36 ଆର ଥିଲା ବର୍ଷିକିଆ ପ୍ଲାନ୍, 3 ବର୍ଷିଆ ପ୍ଲାନ୍, ଆଉ ଆପଣଙ୍କର 4 5 ବର୍ଷିଆ ପ୍ଲାନ୍, ଆଉ ଇଏ ହେଲା ଆର୍ ଡି ପ୍ଲାନ୍ ହେଉଛି ନା ଥିଲା, ଆଉ 7 ବର୍ଷ ଟର୍ମ ବି ଥିଲା। ଯେଉଁ 7 ବର୍ଷ ପ୍ଲାନ୍ ଥିଲା, ସେ ଯଦି ଆମେ 1000 ଟଙ୍କା ଜମା କରୁଛେ ବର୍ଷକ ପ୍ଲାନ୍ରେ, ତାହେଲେ 12,000 ଜମା କଲେ ଆମକୁ 12,801 ଟଙ୍କା ଆମକୁ ଦେଉଥିଲା। ଆମ ତାଙ୍କ ଘର ଆଗରେ ଛିଡ଼ା ହେବା କ'ଣ ନା, ଇଏ ପ୍ରଥମେ ଯେଉଁଟାକି କିଛି ଲୋକଙ୍କର ମ୍ୟାଚୁରିଟି ଦେଲେ, କିଛି ଦିନ ପରେ କିଛି ଲୋକଙ୍କର ମ୍ୟାଚୁରିଟି ଦେବା ପରେ ଆମର 2000 ଯେଉଁଟାକି ହେଉଛି ନା ଡିସେମ୍ବର 24 4 ତାରିଖରେ ସୋସାଇଟି ବନ୍ଦ ହେଲା ବୋଲି ଆମକୁ ମ୍ୟାନେଜର କହିଲେ। ଯେ ବନ୍ଦ ହେବା ପରେ ତା ପୂର୍ବରୁ ଅଗଷ୍ଟ ମାସରୁ ଆମକୁ ମ୍ୟାଚୁରିଟି ମିଳି ନାହିଁ, ଯେଉଁଟାକି ଯେଉଁ ମ୍ୟାଚୁରିଟି ମିଳିନି ଆମେ ଆଜି ବର୍ତ୍ତମାନ ତକଲିଫ ହେଉଛୁ। ଆଉ ପାଖାପାଖି ମୋର ହେଉଛି ମୋ ଡିପୋଜିଟ୍ କଥା କହୁଛି, ମୁଁ ଜଣେ ହେଉଛି ଯେଉଁଟାକି କୋଅପରେଟିଭ୍ ପ୍ରମୋଟର, ମୋର I D ଥିଲା ଦେହରେ, ମୋର ପାଖାପାଖି କୋଟିଏ ଟଙ୍କା ଦେହରେ ମୁଁ ଲୋକମାନଙ୍କଠୁ ଆଣିକି ଡିପୋଜିଟ୍ କରିଛି ଆଜ୍ଞା। ସମସ୍ୟା ଆଜ୍ଞା, ଆମର ମ୍ୟାଚୁରିଟି ବର୍ତ୍ତମାନ ଆମକୁ ମିଳୁନି। ମ୍ୟାଚୁରିଟି ନ ମିଳିବାରୁ ଆମକୁ କଷ୍ଟମର ବର୍ତ୍ତମାନ ହେଉଛି ମାରିବେ ବୋଲି ବର୍ତ୍ତମାନ ମାନେ ଧମକ ଦେଉଛନ୍ତି ଯେ ଜୀବନରୁ ମାରିଦେବୁ ତୁମକୁ ଯଦି ପଇସା ନ ମିଳିବ। ଆମେ ତାଙ୍କ ଘରକୁ ଆଜି ଆସିଥିଲୁ ଯେ ଆମେ କହିଥିଲୁ ଯେ ଆମକୁ ସିଏ ଦେଇଥିଲେ 6 ମାସରେ ତୁମକୁ ହେଉଛି ମିଳିବ, କହିଲେ ମନି ଲଣ୍ଡରିଂ ଆକ୍ଟ ହିସାବରେ ତୁମକୁ ହେଉଛି 180 ଦିନରେ ପଇସା ମିଳିବ। କିନ୍ତୁ 180 ଦିନରୁ ଆଜିକି ହେଇଗଲା ବର୍ତ୍ତମାନ 19 ମାସେ, ବର୍ତ୍ତମାନ ଆମକୁ ପଇସା ମିଳିନି। ଆମେ ଯେତେବେଳେ ବାବୁଙ୍କୁ ଡାକିଲୁ, କାଲି ଗୋଟେ ଭଗବତୀଙ୍କ ପାଖରେ ଗୋଟେ ବୈଠକ କରିଥିଲୁ। ଭଗବତୀଙ୍କ ପାଖରେ ବୈଠକ କରିବା ପରେ ବାବୁ ଆମକୁ କହିଲେ ଯେ ଆମେ ହାଇକୋର୍ଟ କରିଛୁ, ହାଇକୋର୍ଟ କରିଛୁ। ଯେ ହାଇକୋର୍ଟର ଆମକୁ ଦେଖାନ୍ତୁ, ତୁମର ଯେଉଁ ହାଇକୋର୍ଟ କରିଛ ତା କପିଟା ଆମକୁ ଦେଖାନ୍ତୁ। ଯେ ବାବୁ କହିଲେ ଆମ ପାଖରେ ଅଛି, ସେଇଟା ଅନଲାଇନ୍ରେ ଅଛି। ଯେ ଅନଲାଇନ୍ରେ ଆଜି ପର୍ଯ୍ୟନ୍ତ ଦେଖେଇଲେନି। ଆମେ ବି ଆଜି ପୁଣି ତାଙ୍କ ଦ୍ୱାରସ୍ଥ ହେଲୁ, ତାଙ୍କ ଘର ପାଖରେ ପହଞ୍ଚିଲୁ। ଏ ପର୍ଯ୍ୟନ୍ତ ତାଙ୍କର ହେଉଛି ଯିଏକି ମ୍ୟାନେଜର ବାବୁ ଦେଖା ହେଲେନି, ତାଙ୍କ ମିସେସ୍ ଆସି ଦେଖା ହେଲେ। ଯେ ବର୍ତ୍ତମାନ ସିଏ ବି ଏ ପର୍ଯ୍ୟନ୍ତ କହୁଛନ୍ତି ଆମ ପାଖରେ ହେଉଛି କପି ଅଛି, କିନ୍ତୁ ଆମେ ସିଏ ଦେଖେଇବାକୁ ନାରାଜ ହେଉଛନ୍ତି। ଯେ ଆଜ୍ଞା ଆମେ କ'ଣ କରିବୁ ସେଇ ହିସାବରେ ଆମେ ବର୍ତ୍ତମାନ ଚାହୁଁଛୁ ଯେ ବର୍ତ୍ତମାନ କେଉଁ ହିସାବରେ ଆଇନର କିଭଳି ଆଶ୍ରୟ ନେଲେ ଆଉ ବର୍ତ୍ତମାନ ଆମେ ସେ ସଠିକ୍ ବାଟରେ ପହଞ୍ଚି ପାରିବୁ। ଆଜ୍ଞା ଆମେ ହେଉଛି ଆଇନର ଦ୍ୱାରସ୍ଥ ହେବାକୁ ଚାହୁଁଛୁ। ଆଉ